नमस्कार दर्शक बंधु, शुभ सकाल, गुड मॉर्निंग ओडिशा। मु शक्ति आउ आपनकु स्वागत करुछि आमर ए चैनल आजिरो ताजा खबर को। तो चलंतु नजर पकेबा आजिरो बछा बछा खबर उपरे। तो ता पूर्वरु जदि आपन माने आमर ए चैनल ले नुवाई वीडियो देखचोती पूर्वरु सब्सक्राइब करनाती तबे निहाती चैनल को सब्सक्राइब करे सहित पाखरा सुवा बेल आइकन को बजे रखथांतु जातर कि प्रतिदिन खबर आपन माने सर्वप्रथमे जानि परिबे। रही नर्षे ओडिशावासियों मुख्यमंत्री को भेटी शुभारंभ है मेट्रो रेल प्रकल्प। नुआ उत्साह नुआ और संभावना सहित आरंभ हो 2024 वर्ष। भारत समेत सारा विश्व स्वागत करुच्ची नुआ वर्ष को। तेज नुआ उद्दीपन 2024 आगमन को उत्सव भाई धूमधाम पालन कर नुआ वर्षे ओडिशावासियों मुख्यमंत्री को भेटी बिजु पटनायक अंतर्जातीय विमान बंदर त्रिशूलिया पर्यंत मेट्रो प्रकल्प प्रथम पर्यायर शिलान्यास करते मुख्यमंत्री नवीन पटनायक। तेज बारंग रत्तागड़ लेंकासाही प्रकल्प भित्तिप्रस्तर स्थापन करते मेट्रो प्रकल्प शुभारंभ पूर्व बिजु पटनायक विमान बंदर को रोड शो रे बाहरी रत्तागड़ लेंकासाही मुख्यमंत्री पहुंचे। रोड शो समय मुख्यमंत्री को 12 स्थान में जोरदार स्वागत कर प्रथम भुवनेश्वर विमान बंदर त्रिशूलिया पर्यंत मेट्रो ट्रेन गढ़ा नहीं योजना कर तेज ही मेट्रो प्रकल्प पाखापाखि 6255 कोटी टंका खर्च हो। राज्य सरकार निजस्व उद्यम मेट्रो प्रकल्प कर 26 किलोमीटर यह मेट्रो रेलपथ पर 20 स्टेशन रखा। परवर्ती खबर नुआ वर्ष गूगल प्रस्तुत कला दमदार डुडल। आपण भी यार मजा उठातु। आज अर्थात 1 जनवरी 2024 समग्र विश्व नुआ वर्ष सेलिब्रेट करुचे। किछि लोक भोजी करुछन्ते तो आउ केही केही नाच गीतरे नुआ वर्ष को उपभोग करुछन्ते। ए स्पेशल टाइम रे गूगल एक दमदार डुडल तैयार करिछि जहाँ को आपण निजर मोबाइल लैपटॉप किंबा कंप्यूटर स्क्रीन रो गूगल रो होम पेज रे देखि परिबे। नुआ वर्ष रे गूगल रो डुडल उभय गूगल रो वेब होम पेज ओ मोबाइल होम पेज रे नजर आसुचे। गूगल आप को जाई आपण एही भिन्न डुडल रो देखिपारे आपण आप खोलिया मात्र आपण नुआ डुडुल को देखिपारे। अदेखा परवर्ती खबर शिक्षक पदवी में बम्फर निजुक्ति। SSB ओडिशा पक्षर विज्ञप्ति राज्यर हाईस्कल निजुक्ति पाइबे 2064 शिक्षक। तेज आरंभ ऑनलाइन आवेदन। नुआ वर्ष आरंभ राज्यर चाकरी आशाई आसी एक शुभ खबर। राज्य चयन बोर्ड SSB ओडिशा पक्षर 2064 शिक्षक पद पूरण निम्ते विज्ञप्ति प्रकाश पाई। राज्यर अण सरकारी पूर्ण सहायता प्राप्त हाईस्कल मानक निजुक्ति दिजिव। इच्छुक प्रार्थी मैंने SSB ऑफिशियल वेबसाइट को जा निजुक्ति संपर्कित सविशेष तथ्य पाइपर। तेज आसंता 8 तारीख रु समस्त पद पर ऑनलाइन आवेदन प्रक्रिया आरंभ हो फेब्रुवरी मस 7 तारीख में समाप्त हो। एसहित बयस योग्यता शिक्षागत योग्यता संपर्कित विज्ञप्ति आसंता 8 तारीख में जारी कर। विज्ञप्ति जारी होगापर इच्छुक प्रार्थी मैंने वेबसाइट को जा ए बाबद अधिक तथ्य पाइपर। सूचनाजोग्य राज्यर शिक्षा व्यवस्था को आगक ने लक्ष्य निजुक्ति क्षेत्र प्रति राज्य सरकार गुरुत्व देखते। गत वर्ष बहु शिक्षक पद पर विज्ञप्ति प्रकाश पाता बेले से नहीं विभिन्न पर्यायर प्रक्रिया जारी रही। तेज शिक्षक पद व्यतीत राज्य सरकार विभिन्न विभाग में पद पूरण अनेक सुजोग आसीला। से नहीं OPSC SSC एवं OSSC पक्षर प्रक्रिया जारी रही है। ऑफिशियल वेबसाइट लिंक रही है www.ssbo.nic.in/index.php। देखा परवर्ती खबर नुआ वर्ष रे कमिला गैस दर LPG प्राइस कट। नुआ वर्षर आरंभ पर गुड न्यूज कमिला गैस दर। नुआ वर्षर प्रथम दिन में लोकों पर एक खुशी खबर। LPG मूल्य 1.50 रु 4.50 टंका को ह्रास कर तैल मार्केटिंग कंपानी गुड़िक 19 किलोग्राम व्यावसायिक गैस सिलिंडर मूल्य परिवर्तन करते तेज घरी गैस मूल्य कौन परिवर्तन होना। यह पूर्व December 22, 2023 वाणिज्यिक गैस सिलिंडर मूल्य ह्रास कर तैल मार्केटिंग कंपानी गुड़िक प्रतिमास गैस मूल्य संशोधन करते एपरिक January 1, 2024 छोट किंतु मूल्य परिवर्तन कर दिल्ली में व्यावसायिक LPG मूल्य 1.50 टंका ह्रास कर मूल्य ह्रास पर राजधानी दिल्ली में व्यावसायिक LPG मूल्य 1755.50 हो पूर्व यह दिल्ली में 1757 टंका उपलब्ध था। अन्य स्थान गुड़िक दर के रही जारी रखु। कोलकाता व्यावसायिक LPG मूल्य 50 पैसा वृद्धि करूल्य 1869 टंका रही है।
ମୁମ୍ବାଇରେ 19 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ 1710 ଟଙ୍କାରୁ 1708.50 ଟଙ୍କାକୁ ବୃଦ୍ଧି ପାଇଛି। ଏଥିସହିତ ଚେନ୍ନାଇରେ ଏଲ୍ପିଜି ମୂଲ୍ୟ 1929ରୁ 1954.50 ପଇସାକୁ ହ୍ରାସ ପାଇଛି। ଆପଣ IOCL ୱେବସାଇଟ୍ ପରିଦର୍ଶନ କରି ଆପଣଙ୍କ ସହରରେ ବ୍ୟବସାୟିକ ଏଲ୍ପିଜିର ମୂଲ୍ୟ ଯାଞ୍ଚ କରିପାରିବେ। ଦେଖା ପ୍ରତି ଖବର ବାହାରିଲେ ପୁଣି ପଜିଟିଭ। ରାଜ୍ୟରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, 24 ଘଣ୍ଟାରେ 2 ସଂକ୍ରମିତ। ରାଜ୍ୟରେ ବଢ଼ୁଛି କରୋନା ପଜିଟିଭଙ୍କ ସଂଖ୍ୟା, 24 ଘଣ୍ଟାରେ ଆଉ 2 ନୂଆ କରୋନା ପଜିଟିଭଙ୍କୁ ଚିହ୍ନଟ ହୋଇଛି। ତେବେ ଗତକାଲି ସୁଦ୍ଧା ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 18 ରହିଥିବା ବେଳେ ଆଜି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 20ରେ ପହଞ୍ଚିଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ସେପଟେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପରେ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଛି। ଯଦି କୌଣସି ବ୍ୟକ୍ତିଙ୍କୁ ଥଣ୍ଡା ଜ୍ୱର ଲାଗୁଛି ସେମାନଙ୍କୁ ତୁରନ୍ତ ଟେଷ୍ଟ କରିବାକୁ ପରାମର୍ଶ ଦିଆଯାଇଛି। ପୂର୍ବଭଳି କରୋନା ଟେଷ୍ଟିଂ ସେଣ୍ଟର ସବୁବେଳେ ଖୋଲା ରହୁଥିବା ବେଳେ ସୂଚନା ଦିଆଯାଇଛି। ଅଧିକା ପ୍ରତି ଖବର ନୂଆବର୍ଷରେ ସାମାନ୍ୟ କମିଲା ପେଟ୍ରୋଲ ଦର, ଜାଣନ୍ତୁ ଆଜି କେତେ ରହିଛି ମୂଲ୍ୟ। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103.04 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94.61 ପଇସା ରହିଛି। ତେବେ ଆସନ୍ତୁ ଏବେ ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲ ଦର କେତେ ରହିଛି ଥରେ ନଜର ପକାଇଦେବା। ତେବେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96.72 ପଇସା ଓ ଡିଜେଲ ଦର 99.62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106.31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94.27 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106.03 ପଇସା ରହିଥିବା ବେଳେ ଡିଜେଲ ଦର 92.72 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 102.63 ପଇସା ରହିଥିବା ବେଳେ ଡିଜେଲ ଦାମ 94.40 ପଇସା ରହିଛି। ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ ଅଏଲ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ଆପଣଙ୍କ ନିଜର ସହର କୋଡ୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ପ୍ରତି ସହରର କୋଡ୍ ଅଲଗା ଅଲଗା ରହିଥାଏ, ଯାହା ଆପଣଙ୍କୁ ICOL ୱେବସାଇଟ୍ରୁ ମିଳିଯିବ। ତେବେ ପ୍ରତିଦିନ 6 ବେଳେ ବଦଳିଯାଏ ମୂଲ୍ୟ। ସୂଚନା ମୁତାବକ ପ୍ରତ୍ୟେକ ଦିନ ସକାଳ 6ରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୋଇଥାଏ। ବୈଦେଶିକ ମୂଲ୍ୟ ସହିତ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ବଦଳିଯାଏ। ଅଧିକା ପ୍ରତି ଖବର ଜାପାନରେ ଭୂକମ୍ପ ଝଟକା, ରିକ୍ଟର ସ୍କେଲରେ ତୀବ୍ରତା 7.5। ନୂତନ ବର୍ଷରେ ଜାପାନରୁ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ପଶ୍ଚିମ ଜାପାନରେ ଏକ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.5 ରେକର୍ଡ କରାଯାଇଥିବା ଜାପାନ ମୌସୁମୀ ବିଜ୍ଞାନ ଏଜେନ୍ସି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ସୂଚନା ମିଳିପାରିନାହିଁ। ଏହା ସହିତ ଜାପାନର ସୁନାମିର ଚେତାବନୀ ମଧ୍ୟ ଜାରି କରାଯାଇଛି। ଅଧିକା ପ୍ରତି ଖବର ବିଶ୍ୱର ଜନସଂଖ୍ୟା ଛୁଇଁବ 800 କୋଟି। ନୂଆବର୍ଷରେ 800 କୋଟି ପାର କରିବ ବିଶ୍ୱ ଜନସଂଖ୍ୟା। ନୂଆ ବର୍ଷ ଆରମ୍ଭ ସହିତ ସାରା ପୃଥିବୀର ଲୋକସଂଖ୍ୟା 800 କୋଟି ପାର ହେବ, ଏହି ଆକଳନ କରିଛି ଆମେରିକାର ଜନସଂଖ୍ୟା ବ୍ୟୁରୋ। ଏହି ସଂସ୍ଥାର ରିପୋର୍ଟ ଅନୁସାରେ ସାରା ବିଶ୍ୱର ଜନସଂଖ୍ୟା 801,98,76,199 ପହଞ୍ଚିବ, ଯାହାକି ପୃଥିବୀର ଜନସଂଖ୍ୟା ଅନୁଯାୟୀ ଗତ ବର୍ଷର ଜନସଂଖ୍ୟା ଅପେକ୍ଷା 7.5 କୋଟି ଅଧିକ। ଅର୍ଥାତ୍ ବର୍ଷେ ଭିତରେ ବିଶ୍ୱର ଜନସଂଖ୍ୟା 7.5 କୋଟି ବଢ଼ିବ। ଅଧିକା ପ୍ରତି ଖବର ଜାନୁଆରୀ 1ରୁ 5 ପରିବର୍ତ୍ତନ, ଏଲ୍ପିଜି ଠାରୁ UPID ବଦଳିଲା ନିୟମ। ତେବେ ନୂଆବର୍ଷରେ ବଦଳିଲା ଅନେକ ନିୟମ। January 1ରୁ 5 ବଡ଼ ପରିବର୍ତ୍ତନ ହୋଇଛି। ଡିମାର୍ଟ, ମ୍ୟୁଚୁଆଲ ଫଣ୍ଡ, UPID, LPG, ସିମ୍ ଆଦି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ନିୟମ ବଦଳି ଯାଇଛି। ତୈଳ ମାର୍କେଟିଂ କମ୍ପାନୀମାନେ ଏଲ୍ପିଜି ଦାମ ହ୍ରାସ କରିଛନ୍ତି। ସେହିପରି ନୂଆ ସିମ୍ କାର୍ଡ଼ କିଣିଲେ EKYC ଭରିବାକୁ ପଡ଼ିବ। ତେବେ January 1 ଅର୍ଥାତ୍ ଆଜିଠାରୁ ଏଲ୍ପିଜି ଗ୍ୟାସ୍ ଶସ୍ତା ହୋଇଛି। ତୈଳ ମାର୍କେଟିଂ କମ୍ପାନୀମାନେ 19 କିଲୋଗ୍ରାମ ବ୍ୟବସାୟ ସିଲିଣ୍ଡର ଗ୍ୟାସ୍ ଦାମ ହ୍ରାସ କରିଛନ୍ତି। ତେବେ ଦିଲ୍ଲୀଠାରୁ ମୁମ୍ବାଇ ପର୍ଯ୍ୟନ୍ତ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର 1.50 ଟଙ୍କାରୁ ନେଇ 4.50 ପଇସା ପର୍ଯ୍ୟନ୍ତ ଶସ୍ତା ହୋଇଛି। ଦର ହ୍ରାସ ପରେ ଦିଲ୍ଲୀରେ 19 କେଜି ସିଲିଣ୍ଡର ନୂଆ ରେଟ୍ 1,755.50 ଟଙ୍କା ହୋଇଛି। ମାତ୍ର ଘରୋଇ ଗ୍ୟାସ୍ ସିଲିଣ୍ଡରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହାଛଡ଼ା ବିମାନ ଇନ୍ଧନ ବା ଆଇଭିଏସନ୍ ଟର୍ବାଇନ୍ ଫ୍ୟୁଏଲ୍ ଦାମ ମଧ୍ୟ ହ୍ରାସ ପାଇଛି। ସେହିପରି 2024 January 1ରୁ ଦ୍ୱିତୀୟ ବଡ଼ ପରିବର୍ତ୍ତନ ହୋଇଛି, ସରକାରୀ ସଞ୍ଚୟ ସ୍କିମ୍ରେ ପରିବର୍ତ୍ତନ କରାଯାଇଛି। ସେହିପରି ଆଜିଠାରୁ ଟେଲିଫୋନ୍ ସିମ୍ କିଣାରେ ନିୟମ ପରିବର୍ତ୍ତନ ହୋଇଛି। ଏଣିକି ନୂଆ ସିମ୍ କାର୍ଡ଼ କିଣିଲେ EKYC ବାଧ୍ୟତାମୂଳକ। ସିମ୍ ଆକ୍ଟିଭେସନ୍ ବେଳେ ଟେଲିକମ୍ କମ୍ପାନୀମାନେ ଗ୍ରାହକଙ୍କ EKYC ଭରିବେ। ତେବେ ନୂଆ ମୋବାଇଲ୍ ସଂଯୋଗ ନେବା ପାଇଁ ବାକି ନିୟମ ସମାନ ରହିବ। ସେହିପରି ଡିମାଣ୍ଡ ଆକାଉଣ୍ଟଧାରୀଙ୍କ ପାଇଁ January 1, 2024 ସୁଦ୍ଧା ପଞ୍ଜୀକରଣକୁ ସେବି ବାଧ୍ୟତାମୂଳକ କରିଛି। ଯଦି ଆକାଉଣ୍ଟଧାରୀମାନେ ଏହା କରିବେ ବିଫଳ ହୁଅନ୍ତି ସେମାନେ ସେୟାରରେ କାରବାର କରିପାରିବେ ନାହିଁ।
ଏହା କରିବାର ଶେଷ ତାରିଖ ସେପ୍ଟେମ୍ବର 30 ଥିଲା, ଯାହା ତିନି ମାସ ବୃଦ୍ଧି କରାଯାଇ ଡିସେମ୍ବର ଯାଇ କରାଯାଇଥିଲା। ତେବେ 31 ଡିସେମ୍ବରରୁ ଏହି ଅବଧି ଶେଷ ହୋଇଛି। ସେହିପରି ବ୍ୟାଙ୍କ ଲକର ଚୁକ୍ତି ସ୍ୱାକ୍ଷର ନିୟମ ପରିବର୍ତ୍ତନ ହୋଇଛି। ଡିସେମ୍ବର 31 ତାରିଖ ସୁଦ୍ଧା ଚୁକ୍ତି ସ୍ୱାକ୍ଷର କରିନଥିଲେ ଜାନୁଆରୀ 1 ଅର୍ଥାତ୍ ଆଜିଠାରୁ ଗ୍ରାହକ ଲକର ଆକାଉଣ୍ଟ ଫ୍ରିଜ୍ ହୋଇଯିବ। ଏହି ସୁବିଧା ପାଇଁ ଏକ ସଂଶୋଧିତ ଚୁକ୍ତି ସ୍ୱାକ୍ଷର କରିବାକୁ ପଡ଼ିବ। 2024 1 ଅଚଳ UPI ଆଇଡି ଗୁଡ଼ିକୁ ନିଷ୍କ୍ରିୟ ହୋଇଯିବ। ଏନେଇ ପେମେଣ୍ଟ ଆପ୍ ଗୁଗୁଲ ପେ, ପେଟିଏମ୍, ଫୋନ୍ ପେ ଇତ୍ୟାଦି ନିର୍ଦ୍ଦେଶ ଦେଇଛି ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆ। ଅଧିକା ପ୍ରତି ଖବର। ନୂଆ ବର୍ଷରେ ଆଜିଠାରୁ ଲାଗୁ ହେଲା ନୂଆ ନିୟମ। ସୁକନ୍ୟା ସମୃଦ୍ଧି ଯୋଜନାରେ ବଢ଼ିଲା ସୁଧହାର। ସିମ୍ କାର୍ଡ କିଣିବା ପାଇଁ ଦରକାର ପଡ଼ିବନି କାଗଜପତ୍ର। ବଦଳି ଯାଇଛି କ୍ୟାଲେଣ୍ଡର। ଆସିଛି ନୂଆ ବର୍ଷ 2024। ନୂଆ ବର୍ଷରୁ ଲାଗୁ ହୋଇଛି ଅନେକ ନୂଆ ନିୟମ। ସୁକନ୍ୟା ଯୋଜନାର ସୁଧହାରଠାରୁ ଆରମ୍ଭ କରି ନୂଆ ସିମ୍ କିଣିବା ପାଇଁ ନିୟମରେ ପରିବର୍ତ୍ତନ ହୋଇଛି। ଏହି ନୂଆ ନିଷ୍ପତ୍ତି ଲୋକଙ୍କ ସଞ୍ଚୟଠାରୁ ଆରମ୍ଭ ଲୋକଙ୍କ ଆର୍ଥିକ ନିଷ୍ପତ୍ତିକୁ ପ୍ରଭାବିତ କରିପାରେ। ନୂଆବର୍ଷ ନୂଆ ନିୟମ। ସୁକନ୍ୟା ଯୋଜନାରେ 8% ବଦଳରେ 8.2% ସୁଧ। ତିନି ବର୍ଷିଆ ମିଆଦି ଜମାରେ 7.10% ସୁଧ ମିଳିବ। ମାରୁତି ଟାଟାଠାରୁ ଆରମ୍ଭ କରି ଅଡି ଓ ମର୍ସିଡିଜ୍ ବେନ୍ସ କାର୍ର ଦର ବଢ଼ିବ। ଜାନୁଆରୀରେ କାର୍ ଦାମ ବଢ଼ିବା ନେଇ ଘୋଷଣା କରିଛନ୍ତି କାର୍ କମ୍ପାନୀ। ବର୍ଷରୁ ଅଧିକ ସକ୍ରିୟ ନିଷ୍କ୍ରିୟ ରହିଥିବା UPI ଆଇଡିକୁ ଅଚଳ କରାଯିବ। ଏହାଦ୍ୱାରା ସେଗୁଡ଼ିକୁ କେହି ଅପବ୍ୟବହାର କରିପାରିବେ ନାହିଁ। ସ୍ୱାସ୍ଥ୍ୟ ବୀମା ପଲିସି ଲୋକେ ବୁଝିବା ଭଳି ସରଳ ଭାଷାରେ କମ୍ପାନୀ ଉପସ୍ଥାପନ କରିବେ। ମୋବାଇଲ ସିମ୍ କିଣିବା ବେଳେ କାଗଜପତ୍ର ଦେବାକୁ ପଡ଼ିବ ନାହିଁ। କେବଳ ଡିଜିଟାଲ KYC ଜରିଆରେ ହିଁ ସିମ୍ କିଣି ହେବ। ବ୍ୟାଙ୍କ ଲକର ନୂଆ ନିୟମ ଲାଗୁ କରାଯିବ। 2023 ଡିସେମ୍ବର 31 ସୁଦ୍ଧା ଲକର ନିୟମ ପାଳନ କରିନଥିଲେ ଅସୁବିଧାରେ ପଡ଼ିବେ। ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହୋଇଛି ନୂଆ ନିୟମ। ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ମନ୍ଦିରକୁ ପ୍ରବେଶ କରିବେ ଭକ୍ତ। ପାନ ଗୁଟ୍ଖା ଖାଇ ମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ ଭକ୍ତ। ଅଧିକା ପ୍ରତି ଖବର। ହାଇକୋର୍ଟରେ ଆଜିଠାରୁ ନୂଆ ନିୟମ। ହାଇକୋର୍ଟରେ ନୂଆ ନିୟମ। ଆଜିଠାରୁ ଦାଖଲ ମାମଲାର ଯାଞ୍ଚ ପରେ ମିଳିବ ନମ୍ବର। ଆଜିଠାରୁ ହାଇକୋର୍ଟରେ ନୂଆ ନିୟମ। ଦାଖଲ ମାମଲାର ଯାଞ୍ଚ ପରେ ମିଳିବ ନମ୍ବର। ହାଇକୋର୍ଟରେ ଜାମିନ ଆବେଦନ ବିଭାଗ ହେବ ପେପରଲେସ୍। CRPC ର ଧାରା 438 ଓ 439ରେ ରୁଜୁ ଜାମିନ ଆବେଦନ ଗୁଡ଼ିକର ରେକର୍ଡ ପେପରଲେସ୍ ବ୍ୟବସ୍ଥାରେ ବିଭିନ୍ନ ସଂଯୁକ୍ତ ବିଭାଗ ଯଥା ଷ୍ଟାମ୍ପ ରିପୋର୍ଟିଂ ବିଭାଗ, ଜାମିନ ବିଭାଗ, ଲିଷ୍ଟ ବିଭାଗ ମାଧ୍ୟମରେ ଆଦାନ ପ୍ରଦାନ ହେବ। ଅଦାଲତରେ ପେପରଲେସ୍ ବ୍ୟବସ୍ଥା କାର୍ଯ୍ୟକାରିତାକୁ ଗୁରୁତ୍ୱ ଦିଆଯିବା ପ୍ରକ୍ରିୟାରେ ହାଇକୋର୍ଟଙ୍କ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ନୂଆ ମାମଲା ଦାୟର ପ୍ରସଙ୍ଗରେ ମଧ୍ୟ ହାଇକୋର୍ଟ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରିଥିଲେ। ପୂର୍ବରୁ ହାଇକୋର୍ଟରେ ନୂଆ ମାମଲା ଦାଖଲ ହେବା ପରେ ସିଧାସଳଖ ପଞ୍ଜୀକରଣ କରାଯାଉଥିଲା, ମାମଲାର ନମ୍ବର ବି ମିଳିଯାଉଥିଲା। ଏବେ ହାଇକୋର୍ଟରେ ଦାଖଲ ନୂଆ ମାମଲାକୁ ପ୍ରଥମେ ଡାଏରୀ ନମ୍ବର ଦିଆଯିବ। ମାମଲାର ଯାଞ୍ଚ ପରେ ଯଦି ସବୁ ଠିକ୍ ରହିବ ତେବେ ଏହାକୁ ପଞ୍ଜୀକରଣ କରାଯିବ। ତେବେ ଆଜିଠାରୁ ଯେଉଁ ସବୁ ମାମଲା ଦାଖଲ ହେବ ତାହାକୁ ପ୍ରଥମେ ଡାଏରୀ ନମ୍ବର ଦିଆଯିବ, ତାପରେ ଷ୍ଟାମ୍ପ ରିପୋର୍ଟରଙ୍କ ଦ୍ୱାରା ମାମଲାର ଯାଞ୍ଚ କରାଯିବ। ଯଦି ମାମଲାରେ କିଛି ତ୍ରୁଟି ନଥିବ ତେବେ ଫାଇଲିଂ ସେକ୍ସନ ଏହାକୁ ପଞ୍ଜୀକରଣ କରିବ। ଅଧିକା ପ୍ରତି ଖବର। ସ୍ୱାଗତମ 2024। ସ୍ୱାଗତମ ନୂଆ ବର୍ଷ ନୂଆ ଆଶା। 2023 ବିଦାୟ, ନୂଆ ବର୍ଷକୁ ସ୍ୱାଗତ। 2024 ସ୍ୱାଗତ ଜଣାଇଲେ ବିଶ୍ୱବାସୀ। ସାରା ଦେଶରେ ଉତ୍ସବର ମାହୋଲ। 2023 ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିଛନ୍ତି ବିଶ୍ୱବାସୀ। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ପୁରୁଠାରୁ ପଲ୍ଲୀ ସବୁଠି ଉତ୍ସବର ମାହୋଲ। ରଙ୍ଗୀନ ଆଲୋକରେ ସଜି ହେଉଛି ରାଷ୍ଟ୍ରପତି ଭବନ, ସଂସଦର ସାଉଥ୍ ବ୍ଲକ, ସେହିପରି ଦିଲ୍ଲୀର ବିଜୟ ଚୌକ ତ୍ରିରଙ୍ଗା ରଙ୍ଗରେ ରଙ୍ଗୀ ହେଉଛି। ଚିକମିକି ଲାଇଟ୍ର ଆଲୋକ ମାଳାରେ ଝଲସୁଛି ଦିଲ୍ଲୀ। ଗଛରେ ରଙ୍ଗ ବେରଙ୍ଗର ବେଲୁନ୍ ସାଙ୍ଗକୁ ଚମତ୍କାର ଢଙ୍ଗରେ ସଜସଜା କରି ରାତି 12ଟାକୁ ଅପେକ୍ଷା କରିଛନ୍ତି ଲୋକେ। ତେବେ ନାଚ ଗୀତରେ ସମଗ୍ର ଦିଲ୍ଲୀ ସହର ଉତ୍ସବମୁଖର ହୋଇପଡ଼ିଥିଲା। ବିଭିନ୍ନ ହୋଟେଲ ରେଷ୍ଟୁରାଣ୍ଟରେ ଚାଲିଛି ନାଚ ଗୀତର ଆସର। ନୂଆ ବର୍ଷକୁ ନୂଆ ଢଙ୍ଗରେ ସ୍ୱାଗତ କରିବା ପାଇଁ ସହରର ଲୋକେ ବିଭିନ୍ନ ସ୍ଥାନରେ ଏକାଠି ହୋଇଥିଲେ। ଚେନ୍ନାଇର ଗ୍ରେଟର ଚେନ୍ନାଇ କର୍ପୋରେସନ ବିଲ୍ଡିଂକୁ ସୁନ୍ଦର ଆଲୋକରେ ସଜାଯାଇଛି। ସହର ବିଭିନ୍ନ ସ୍ଥାନରେ ଲୋକେ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଏକାଠି ହୋଇ ଭୋଜିଭାତ କରିବା ସହିତ ନାଚ ଗୀତରେ ମସଗୁଲ ହୋଇଯାଇଛନ୍ତି। ଅଦେଖା ପ୍ରତି ଖବର। ବାୟୁ ପ୍ରଦୂଷଣ ବଢ଼ାଉଛି ସ୍ୱାସ୍ଥ୍ୟଗତ ସମସ୍ୟା। କେନ୍ଦ୍ର ପରିବେଶ ମନ୍ତ୍ରଣାଳୟର ତଥ୍ୟ। ବାୟୁ ପ୍ରଦୂଷଣ କବଳରେ ରାଜ୍ୟର 12 ସହର ନାକ ଓ ପାଟି ଦେଇ ଧୂଳିକଣା ଶରୀରକୁ ଯାଉଛି। ବଢ଼ୁଛି ଥଣ୍ଡା ଓ ଛାତି ରୋଗ। ରାଜ୍ୟର ବାୟୁ ପ୍ରଦୂଷଣକୁ ନେଇ ଗତ ବର୍ଷ କିଛି ରିପୋର୍ଟ ସାମ୍ନାକୁ ଆସିଥିଲା। ତେବେ ବିଶେଷ କରି ଗତ 8 ମଧ୍ୟରେ ଭୁବନେଶ୍ୱର ବାୟୁ ସ୍ତର ଭଲ ସ୍ତରରେ ନଥିବା ନେଇ 2022 ମସିହା ଡିସେମ୍ବର ମାସରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ରିପୋର୍ଟ ଜାରି କରାଯାଇଥିଲା। ପ୍ରଦୂଷଣ କାରଣରୁ କ୍ୟାନ୍ସର ଭଳି ମହାମାରୀ ବ୍ୟାପୁଥିବା ନେଇ ବିଶେଷଜ୍ଞମାନେ ମତବ୍ୟକ୍ତ କରିଥିଲେ। ବାୟୁ ପ୍ରଦୂଷଣ କବଳରେ ରାଜ୍ୟର 4 ସହର ରହିଥିବା କୁହାଯାଉଥିଲା। ତେବେ ବାୟୁ ପ୍ରଦୂଷଣ କବଳରେ ରାଜ୍ୟର 12 ସହର ରହିଥିବା ନେଇ କେନ୍ଦ୍ର ସରକାରଙ୍କ ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ
ମନ୍ତ୍ରାଳୟର ରିପୋର୍ଟରେ କୁହାଯାଇଛି। ତେବେ ରାଷ୍ଟ୍ର ରାଜଧାନୀ ଦିଲ୍ଲୀର ବାୟୁ ପ୍ରଦୂଷଣକୁ ନେଇ ସାରା ଦେଶରେ ଆଶଙ୍କା ପ୍ରକାଶ ପାଇଥିବା ବେଳେ ରାଜ୍ୟର ସ୍ଥିତି ମଧ୍ୟ ସଙ୍କଟାପନ୍ନ ସ୍ଥିତିରେ ରହିଛି। ରାଜ୍ୟର 12 ସହର ବାୟୁ ପ୍ରଦୂଷଣ କବଳରେ ରହିଛି। ଗତ 30 ତାରିଖରେ ଦିଲ୍ଲୀର ପିଏମ୍ 10,400 ରହିଥିବା ବେଳେ ଦାମନ ଯୋଡ଼ିର ପିଏମ୍ 10,370, କେନ୍ଦୁଝରର ପିଏମ୍ 10,318, ଅନୁଗୁଳର ପିଏମ୍ 10,320 ରହିଥିଲା। ସେହିପରି ନୟାଗଡ଼, ରାଇରଙ୍ଗପୁର, ବାରିପଦା, ବାଲେଶ୍ୱର, କଟକ, ତାଳଚେର, କଟକ, ବଡ଼ବିଲ, ଭୁବନେଶ୍ୱର ଅବସ୍ଥା ମଧ୍ୟ ସଙ୍ଗୀନ ରହିଛି। ରାଜ୍ୟର ଅନେକ ସହରର ବାୟୁ ଗୁଣବତ୍ତା ମାନକ ଏକ୍ୟୁଆଇ 300 ଉପରେ ରହିଛି। ଦେଖାପର ଉତ୍ତି ଖବର, ବର୍ଷାଝଡ଼ ପ୍ରଭାବରେ ନୂଆବର୍ଷରୁ ବର୍ଷା ସମ୍ଭାବନା, ଏନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ବର୍ଷାଝଡ଼ ପ୍ରଭାବରେ ନୂଆବର୍ଷର ପ୍ରାରମ୍ଭରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଜାନୁଆରୀ ପ୍ରଥମ ସପ୍ତାହର ଶେଷ ଆଡ଼କୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 2-4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରେକର୍ଡ ହୋଇଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ବୃଦ୍ଧି, ବାୟୁ ଚଳାଚଳରେ ନିଷ୍କ୍ରିୟତା ତଥା ନିର୍ମଳ ଆକାଶ ହେତୁ କୁହୁଡ଼ି ପ୍ରଭାବ ବୃଦ୍ଧି ପାଇଛି ଏବଂ ଶୀତର ପ୍ରକୋପ କମିଛି। କୋରାପୁଟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ସବୁଠୁ କମ୍ 7.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ନୂଆପଡ଼ାରେ 11.4, ଫୁଲବାଣୀରେ 11.5, ସମ୍ବଲପୁର 15.7, ସୁନ୍ଦରଗଡ଼ 13.5, ହୀରାକୁଦ 15.5, ବାଲେଶ୍ୱର 16.3, ବଲାଙ୍ଗୀର 12.8, ବାରିପଦା 14, ଝାରସୁଗୁଡ଼ା 13.8, କଟକ 16 ଏବଂ ଭୁବନେଶ୍ୱରରେ 16.2 ଡିଗ୍ରୀ ରହିଛି। ତେବେ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭବ ନାହିଁ, କିନ୍ତୁ ଅନେକ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 2-4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବା ନେଇ ସମ୍ଭାବନା ରହିଛି। ତେବେ ଶନିବାର ସକାଳେ ଫୁଲବାଣୀ, ନୟାଗଡ଼, କୋରାପୁଟ, ରାଉରକେଲା ଏବଂ ସୁବର୍ଣ୍ଣପୁରରେ ଘନ କୁହୁଡ଼ି ପଡ଼ିଥିବା ବେଳେ ଭବାନୀପାଟଣା, ଝାରସୁଗୁଡ଼ା, କେନ୍ଦୁଝର, ଚାନ୍ଦବାଲି ଏବଂ ସମ୍ବଲପୁରରେ କୁହୁଡ଼ି ଦୃଶ୍ୟମାନ ହୋଇଥିଲା। ତେବେ ରବିବାର ସକାଳେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ସୁବର୍ଣ୍ଣପୁର, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର କିଛି ଅଞ୍ଚଳରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ସତର୍କ ରହିବା ପାଇଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ SRC ସତ୍ୟବ୍ରତ ସାହୁ ପରାମର୍ଶ ଦେଇଥିଲେ। ଏପଟେ ନୂଆବର୍ଷରୁ ପଶ୍ଚିମାଞ୍ଚଳ ପ୍ରଭାବରେ ବର୍ଷା ସମ୍ଭାବନା ରହିଛି। ଦେଖାପଡ଼ୁ ଖବର, ଜୟ ଜଗନ୍ନାଥ ବିମୋହିତ କରୁଛି ଶ୍ରୀମନ୍ଦିରର AI ନିର୍ମିତ ଫଟୋଚିତ୍ର, ସୋସିଆଲ ମିଡିଆରେ ଖୁବ୍ ଭାଇରାଲ। ଓଡ଼ିଆ ଜାତିର ସବୁଠାରୁ ବଡ଼ ପରିଚୟ, ବିଶ୍ୱାସ ତଥା ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେବେ ଓଡ଼ିଶାର ସଂସ୍କୃତି, ପରମ୍ପରା, ଜୀବନଚର୍ଚ୍ଚା ମହାପ୍ରଭୁଙ୍କୁ ନେଇ ଗଢ଼ି ଉଠିଛି। ମହାପ୍ରଭୁ ହେଉଛନ୍ତି ଚଳନ୍ତି ଭଗବାନ। ସମ୍ଭବତଃ ଏଥିପାଇଁ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କଠାରୁ ଆରମ୍ଭ କରି କବୀର, ନାନକ ଯିଏ ଯେତେବେଳେ ପୁରୀ ଆସିଛନ୍ତି ସେତେବେଳେ ମହାପ୍ରଭୁଙ୍କୁ ଅତି ମାନବୀୟ ଠାକୁର ବୋଲି ବର୍ଣ୍ଣନା କରିଛନ୍ତି। ତେବେ ହଜାର ବର୍ଷର ଇତିହାସ ପୃଷ୍ଠାକୁ ତନ୍ନ ତନ୍ନ କରି ଦେଖିଲେ ବି ଜଗନ୍ନାଥ ରହସ୍ୟ କେହି ଜାଣିପାରିବେ ନାହିଁ। ତେବେ କାରଣ ଅନ୍ଧବିଶ୍ୱାସ ନୁହେଁ, ବିଶ୍ୱାସରେ ମିଳନ୍ତି ଭାବର ଠାକୁର ଶ୍ରୀଜଗନ୍ନାଥ। ତାଙ୍କୁ ଯିଏ ଯେଉଁ ଭାବରେ ଡାକିଲା ତାକୁ ସେହି ରୂପରେ ସେ ଦେଖାଦିଅନ୍ତି। ସେଥିପାଇଁ ତ ତାଙ୍କୁ କୁହନ୍ତି ଜଗତର ନାଥ ଜଗନ୍ନାଥ, ଆଉ ତାଙ୍କର ଦେଉଳ ହେଉଛି ଦୁନିଆର ସବୁଠାରୁ ବଡ଼ ଦେଉଳ। ତେବେ ଏହି ବଡ଼ ଦେଉଳକୁ ନେଇ କିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ AI ନିର୍ମିତ ଫଟୋଚିତ୍ର ସାମ୍ନାକୁ ଆସିଛି, ଯାହା ବି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଥିବାର ଦେଖିବାକୁ ମିଳୁଛି। ପ୍ରାୟ ସମସ୍ତେ ନିଜ ନିଜର ଫେସବୁକ୍, ଇନ୍ଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଏହି ଫଟୋଚିତ୍ରକୁ ସେୟାର କରିଛନ୍ତି। ଏହା ସହିତ ମହାପ୍ରଭୁ ଜଗନ୍ନାଥ ପ୍ରତି ରହିଥିବା ନିଜର ଭାବକୁ ପ୍ରକାଶ କରିଛନ୍ତି। ଫଟୋରେ ଥିବା ଏହି ଅଲୌକିକ ଦୃଶ୍ୟ ସମସ୍ତଙ୍କୁ ବେଶ ବିମୋହିତ କରିଛି। ତେବେ ଦେଖନ୍ତୁ ଶ୍ରୀମନ୍ଦିରର ଏହି AI ନିର୍ମିତ ସୁନ୍ଦର ଫଟୋଚିତ୍ର।